କିନ୍ତୁ ଏଇଠି ଆସିଲେ ହାତ ହେମାଳ ହେଇଯାଉଛି। ଆପଣମାନଙ୍କ ସୌଭାଗ୍ୟ କି ଓଡ଼ିଶାର କାଶ୍ମୀର ଭଳି ଭୂସ୍ୱର୍ଗରେ ଆପଣଙ୍କୁ ପ୍ରଭୁ ଜନ୍ମ ଦେଇଛନ୍ତି, ରହିବାର ସୁଯୋଗ ଦେଇଛନ୍ତି। ଏଭଳି ଏକ ନୈସର୍ଗିକ ସୁଖରେ ଆପଣମାନଙ୍କର ବିକାଶ ପାଇଁ ଏ ସୁଭଦ୍ରା ଶକ୍ତି ମେଳାରେ ମୋତେ ଅତିଥି ହେବାର ସୌଭାଗ୍ୟ ଦେଇଥିବାରୁ ଜିଲ୍ଲାର ଜିଲ୍ଲାପାଳ, ସମସ୍ତ ଅଧିକାରୀମାନଙ୍କୁ, ମୋର ଡିଏସ୍ଡବ୍ଲ୍ୟୁ ମାନେ ବି ଏଇଠି ଥିବେ, ଡିସିପିଓ ବି ଥିବେ, ସମସ୍ତ ଡବ୍ଲ୍ୟୁ ଆଣ୍ଡ ସି ଡି, tourism ଏବଂ ସମସ୍ତ ବିଭାଗର ଅଧିକାରୀମାନଙ୍କୁ ମୁଁ ଏଠୁ ସାଧୁବାଦ ଜଣାଉଛି। ବନ୍ଧୁମାନେ, ପ୍ରଫୁଲ୍ଲ ବାବୁ କହୁଥିଲେ 50,000 ଟଙ୍କା ଦେବା ପାଇଁ। ମୁଁ ଭାବୁଥିଲି ତାଙ୍କୁ ମୁଁ କହିଲା ବେଳେ ଟିକେ ଉତ୍ତର ଦେବି ବୋଲି, କିନ୍ତୁ ଯେଉଁଭଳି ଢଙ୍ଗରେ ସରକାରର ବନ୍ଧୁମାନେ ଏକ ଏକ କରି ସମସ୍ତଙ୍କୁ 50 ଲକ୍ଷ, 45 ଲକ୍ଷ, 25 ଲକ୍ଷ କରି ଦେଲେ, ସେଥିରୁ ଜଣା ପଡ଼ିଲା ମହିଳାଙ୍କର ଆଉ ହଜାରରେ କାମ ନାହିଁ, ଏବେ ଲକ୍ଷପତିର ସୁଅ ଛୁଟୁଛି। ତେଣୁ ଆପଣମାନେ ମା ସୁଭଦ୍ରା, ମା ଲକ୍ଷ୍ମୀଙ୍କ ଆଶୀର୍ବାଦରେ ଘରେ ଘରେ ଲକ୍ଷ୍ମୀପତି ହେବେ, ତାର ଯୋଜନା ଆପଣଙ୍କ ଜିଲ୍ଲାପାଳ ମହାଶୟ ଏଠି କରିଛନ୍ତି। ମୋତେ କହୁଥିଲେ କି ଯିଏ ଇଏ ମେଳାରେ ଯିଏ ଖାଦ୍ୟ ଦଉଛି ସେ ସ୍ୱୟଂ ସହାୟିକା ଗୋଷ୍ଠୀ, ଯିଏ ବିଭିନ୍ନ ଦାୟିତ୍ୱରେ ଅଛନ୍ତି ସମସ୍ତେ ସ୍ୱୟଂ ସହାୟିକା ଗୋଷ୍ଠୀର ଭଉଣୀମାନଙ୍କୁ କାମରେ ଲଗାଯାଇଛି। ତାମାନେ ଇଏ ସୁଭଦ୍ରା ଶକ୍ତି ମେଳା ଓମେନ୍ ଲେଡ୍ ଡେଭଲପମେଣ୍ଟର ଏକ ଗୋଟେ ବଡ଼ ପ୍ରଦର୍ଶନ। ବନ୍ଧୁମାନେ, ଅନେକ ବିଜନେସ୍ ଆପଣମାନେ କରିଥିବେ, ଷ୍ଟଲରେ ଯିଏ ସବୁଠୁ ଅଧିକ ବିକିଥିବେ ମହାଲକ୍ଷପତି ଦିଦି ବା 10 ଲକ୍ଷରୁ ଉର୍ଦ୍ଧ୍ୱ ବେପାର କରିଥିବା ଭଉଣୀମାନେ ଏଇଠି ନିଶ୍ଚିତ ଭାବେ ଅଧିକ ଆନନ୍ଦିତ ଥିବେ। ମୁଁ ଭାବୁଛି ଯେଉଁ ଭିଡ଼ ଦେଖିଲା ପରେ ମୋତେ ଲାଗୁଛି ଖାଦ୍ୟ ଷ୍ଟଲରେ ସବୁଠୁ ଭିଡ଼ ହେଉଛି, ତା ମାନେ ମହିଳାଙ୍କ ହାତ ରନ୍ଧା ଖାଦ୍ୟ କେବଳ ସୁଭଦ୍ରା ମେଳାରେ ମିଳୁଛି।